ଯେ ପ୍ରକୃତ ବନ୍ଧୁ, ଯେ ବିନା ଛଳନା କପଟରେ ବିନା ସ୍ୱାର୍ଥରେ ବନ୍ଧୁତ୍ୱ ନିଭାଏ, ସେ ହିଁ ସବୁବେଳେ ଦ୍ୱେଷର ଶିକାର ହୋଇ କଷ୍ଟ ପାଏ। ଯେହେତୁ ସାମ୍ନାରେ ବସିଥିବା ବ୍ୟକ୍ତି ସେ ନିଷ୍ଠା, ସେ ପ୍ରତିବଦ୍ଧତାକୁ ବୁଝିପାରେନି, ଅନ୍ୟକୁ ଗୁରୁତ୍ୱ ଦିଏ, ହେଲେ ପ୍ରକୃତ ବନ୍ଧୁକୁ ବୁଝେ ନାହିଁ। ସବୁକିଛି ନଷ୍ଟ ହେବା ଆଗରୁ ଏଭଳି ସାଙ୍ଗକୁ, ଏଭଳି ବ୍ୟକ୍ତିକୁ, ଏଭଳି ବନ୍ଧୁତ୍ୱକୁ ତାର ଉଚିତ ସ୍ଥାନ ଦେଖାନ୍ତି। ଯେ ପ୍ରକୃତ ବନ୍ଧୁ, ଯେ ବିନା ଛଳନା କପଟରେ ବିନା ସ୍ୱାର୍ଥରେ ବନ୍ଧୁତ୍ୱ ନିଭାଏ, ସେ ହିଁ ସବୁବେଳେ ଦ୍ୱେଷର ଶିକାର ହୋଇ କଷ୍ଟ ପାଏ। ଯେହେତୁ ସାମ୍ନାରେ ବସିଥିବା ବ୍ୟକ୍ତି ସେ ନିଷ୍ଠା, ସେ ପ୍ରତିବଦ୍ଧତାକୁ ବୁଝିପାରେନି, ଅନ୍ୟକୁ ଗୁରୁତ୍ୱ ଦିଏ, ହେଲେ ପ୍ରକୃତ ବନ୍ଧୁକୁ ବୁଝେ ନାହିଁ। ସବୁକିଛି ନଷ୍ଟ ହେବା ଆଗରୁ ଏଭଳି ସାଙ୍ଗକୁ, ଏଭଳି ବ୍ୟକ୍ତିକୁ, ଏଭଳି ବନ୍ଧୁତ୍ୱକୁ ତାର ଉଚିତ ସ୍ଥାନ ଦେଖାନ୍ତି।